ମକା ପାଇଁ ବେଶ ପରିଚିତ ଗଞ୍ଜାମ ଜିଲ୍ଲା ଖଡ଼ଭାଗ ଓ ଚେରମାରିଆ ଗାଁ। ବିଶେଷ କରି ବ୍ରହ୍ମପୁର ଆସ୍କା ରାସ୍ତାରେ ପସରା ମେଲି ବସିଥାନ୍ତି ପୋଡ଼ା ମକା ବେପାରୀ। ଆଉ ଏହି ମକା ଖାଇବାକୁ ବି ରାସ୍ତା କଡ଼ରେ ଗ୍ରାହକଙ୍କର ଭଲ ଭିଡ଼ ଜମେ। ଦେଖିବା ଏ ରିପୋର୍ଟ। ରାସ୍ତା କଡ଼ରେ ଧାଡ଼ି ଧାଡ଼ି ହୋଇ ବସିଛି ମକା ପସରା। କିଏ କଡ଼େଇରେ ନିଆଁ ରଖି ମକାକୁ ଏପଟ ସେପଟ କରୁଛି ତ ଆଉ କିଏ ମିଠା ମକା ସିଝାଉଛି। ବାଇକ୍ ଆରୋହୀଙ୍କଠାରୁ ଆରମ୍ଭ କରି ବସ୍ ଯାତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଭିଡ଼ ଲଗାଉଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ନିକଟ ଖଡ଼ଭାଗ ଓ ଚେରମାରିଆ ଗାଁର ଦୃଶ୍ୟ। ଗାଁକୁ ଯିବା ବାଟରେ ଏଠାକାର ପୋଡ଼ା ମକା ଖଣ୍ଡେ ଖାଇବାକୁ ପସନ୍ଦ କରନ୍ତି ଲୋକେ, ଆଉ କେହି ଘରକୁ ମଧ୍ୟ ନେଇଯାଆନ୍ତି। ଏ ହେଉଛି ଏହି ଦୁଇ ଗାଁର ନିତିଦିନିଆ ମକା ହାଟ। ମିଠା ମକା, ଏଇ କଲରା ସବୁ ଶସ୍ତାରେ ମିଳୁଛି, ଏଇଠୁ କିଣିବାକୁ ଖୁସି ଲାଗୁଛି। ଆଉ ନା ପୋଡ଼ା ମକା, ସିଝା ସବୁ ମକା ଭଲ ଲାଗେ, କିନ୍ତୁ ପୋଡ଼ା ମକା ବାଟରେ ଖାଇ ଖାଇ ଯିବାକୁ ଭଲ ଲାଗେ। ଆଉ ଚେରମାରିଆ ଠାରୁ ଆସ୍କା ଯାଏଁ ପ୍ରତି ରାସ୍ତା କଡ଼ରେ ଲୋକମାନେ ବସି ମକା ବିକୁଛନ୍ତି। ବଜାର କିଛି ସୁବିଧା ନାହିଁ। ଲୋକମାନଙ୍କର ତ ବହୁତ ଆଗ୍ରହ ଅଛି, ଯେହେତୁ ବର୍ଷକୁ 4 ଥର ଅମଳ ହୋଇପାରୁଛି ମକାଟା, ତେଣୁ ଲୋକମାନଙ୍କର ବହୁତ ମକା ଚାଷକୁ ନେଇ ଲାଭବାନ ଏଥିଯୋଗୁଁ ହୋଇପାରୁଛନ୍ତି ଲୋକମାନେ, ଯେହେତୁ ବର୍ଷକୁ 4 ଥର ଅମଳ ହୋଇପାରୁଛି, 3 ମାସରେ ଥରେ ମକା ହେଇପାରୁଛି। ବର୍ଷ ତମାମ ଗାଁରେ ମକା ଚାଷ ହୁଏ। ବର୍ଷକୁ 4 ଥର ମକା ଫସଲ ଅମଳ କରନ୍ତି ଚାଷୀ। ଅନ୍ୟ ଚାଷ ଅପେକ୍ଷା ବେଶୀ ଗୁରୁତ୍ୱ ମକା ଚାଷକୁ ଦିଆଯାଏ। ମକା ବିକ୍ରି କରି ଭଲ ଦି ପଇସା ରୋଜଗାର କରନ୍ତି ଚାଷୀ। ହେଲେ ଚାଷୀଙ୍କ ପାଇଁ ଏଠି ପ୍ରୋତ୍ସାହନର ଅଭାବ ଥିବା କହିବା ସହ ବିକ୍ରି ପାଇଁ ସର୍ବସାଧାରଣ ବଜାର ନଥିବା ଚାଷୀ ଅଭିଯୋଗ କରିଛନ୍ତି। ପୋଡ଼ା ମକା ଏଇଠୁ ଚେରମାରିଆରୁ ନଳଣ୍ଡା ପହଞ୍ଚେ। ଆମର ମକା ଫେମସ୍, ପୋଡ଼ା ମକା, କଞ୍ଚା ମକା, ମିଠା ସବୁ ମକା ଫେମସ୍। ଏଇଠୁ ବ୍ରହ୍ମପୁର ଧରିକିରି ଫୁଲବାଣୀ, ସୋଡ଼ା, ଭଞ୍ଜନଗର ସବୁ ଲୋକ ଆସିକିରି ଏଇଠି ଖାଉଛନ୍ତି। ଆମେ ସେଥିରେ ବ୍ୟବସାୟୀ କରୁଛୁ। ମକା ବର୍ଷା ସିଜନ, ଖରା ସିଜନ ବି ହେଉଛି। ସାଦା, ମିଠା, ପୋଡ଼ା ହେଉଛି ବି, ସିଝା ହେଉଛି ବି, କଞ୍ଚା ବିକା ହେଉଛି। ଆଉ ସେଥିରେ ଲୋକ ବି ଟାଇମ୍ ପାସ୍ ଇଣ୍ଟରେଷ୍ଟ ବେଶୀ ଖାଉଛନ୍ତି ଲୋକ। ବାଟ ପାସେଞ୍ଜର ଯାଉଛନ୍ତି, କାହିଁକି ଆମର ଏନ୍ ଏଚ୍ ରୋଡ଼ ଏଇଟା ନ୍ୟାସନାଲ୍, ଲୋକ ବି ବାଟ ପାସେଞ୍ଜର ସମସ୍ତେ ଖାଉଛନ୍ତି। 60 ଦିନରେ ହେଇଯାଉଛି, ସେଥିପାଇଁ ଅଧିକ ଲାଭ ବି ହେଉଛି, ସେଥିପାଇଁ ଏଇଟା ଆମେ କରୁଛୁ। ମୁଁ ଧନ୍ୟବାଦ ଦେବି ଚେରମାରିଆ ଖଡ଼ଭାଗ ଅଞ୍ଚଳ ଚାଷୀମାନଙ୍କୁ। ସେମାନେ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ଦିନ ରାତି ମକା ଉତ୍ପାଦନ କରିବା ପାଇଁ ଏବଂ ମକା ଖାଇବାର ସ୍ୱାଦ ନିଆରା। ନିଶ୍ଚିତ ଭାବେ ବର୍ଷା ଦିନେ ମକା ଗୋଟେ ଶୁଷ୍କ ଖାଦ୍ୟ, ତାକୁ ପୋଡ଼ିକି ଯେଉଁଭଳି ଭାବେ ସେମାନେ ଜନସାଧାରଣଙ୍କ ସେବା କରୁଛନ୍ତି ଏବଂ ଦୁଇ ପଇସା ଉପାର୍ଜନ କରି ସେମାନଙ୍କ ପେଟ ପୋଷୁଛନ୍ତି, ଏ ନିଶ୍ଚିତ ଭାବେ ମୁଁ ସେମାନଙ୍କୁ ପ୍ରଶଂସା କରିବି ଯେ ଜନସାଧାରଣଙ୍କୁ ସେମାନେ ଯେଉଁ ସେବା ଯୋଗାଇ ଦେଇଛନ୍ତି। ଏ ଅଞ୍ଚଳର ମକା ଚାଷୀଙ୍କୁ ବଜାର ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜାମ ଖଡ଼ଭାଗ ଗାଁରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।